ଦିନେ ହାତରେ ବନ୍ଧୁକ ଧରି ଦେଶର ସୁରକ୍ଷା କରୁଥିବା ଯବାନ ଏବେ ଶଯ୍ୟାଶାୟୀ। ଦିନେ ଯିଏ ଶତ୍ରୁଙ୍କ ସହ ଲଢୁଥିଲା ଏବେ ସେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ବାସିନ୍ଦା କେସି ପରୁଆଙ୍କ କଥା। କେସି ଜାମ୍ମୁ କାଶ୍ମୀରରେ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟରତ ଥିଲେ। ତିନି ବର୍ଷ ତଳେ ଚେୟାରରେ ବସିଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପରେ ବିଭିନ୍ନ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଗଲା, କିନ୍ତୁ କେସି ସଳଖି ଠିଆ ହୋଇପାରିନଥିଲେ କି ଭଲ ଭାବେ କିଛି କାମ ବି କରିପାରିଲେ ନାହିଁ। ଏହା ଜାଣିବା ପରେ ବିଭାଗ ପକ୍ଷରୁ ତାଙ୍କୁ ସ୍ୱେଚ୍ଛାକୃତ ଅବସର ଦିଆଗଲା। ନା ମିଳିଲା ପେନ୍ସନ୍, ନା ଆଉ କିଛି ସରକାରୀ ସହାୟତା। ଏବେ ତ ମଝିରେ ଯେତେବେଳେ ମୁଁ ଟ୍ରିଟମେଣ୍ଟ କରୁଛି ସେତେବେଳେ ମିଳିଥିଲା, ଏବେ ତ କିଛି ନାହିଁ। ଯେତେବେଳେ ପୁରା ଭେଲେଣ୍ଡର ଏଇଟା ମିଳିଦେଲେ ମୋତେ ଟଙ୍କାଟେ ବି ମିଳିବାନି, କିଛି ମିଳିବାନି। ବହୁତ ତାଙ୍କର ଅବସ୍ଥା ବହୁତ ସଂଘାତିକ ପୁରା। ଆଉ ଏହା ମୋତେ ଏତିକି ବି ରିକ୍ୱେଷ୍ଟ କରୁଛି ଯେ ମୋର ପେନ୍ସନ୍ କେନ୍ଦ୍ର ହେଇଯାଉ, ବୋଲେ ପେନ୍ସନ୍ ହେଇଗଲେ ମୁଁ ତାଙ୍କ ଟ୍ରିଟମେଣ୍ଟ ବି କରିପାରିବି, ସେ ବି ନିଜେ ପୁରା ନିଜେ ସବୁ କରିପାରିବି, ମୋତେ ଟିକେ ଖୁସି ଲାଗ୍ବା। ଏତିକି ମୁଇଁ ଗଭର୍ଣ୍ଣମେଣ୍ଟ ପୁରା କେନ୍ଦ୍ର ସରକାରକୁ ମୁଁ କହୁଛି, ରିକ୍ୱେଷ୍ଟ କରୁଛି ଯେ ମୋର ସବୁ କିଛି ପୁରା କରିଦେଉନ୍, ଆର୍ ମୋର ହଜବେଣ୍ଡକେ ବି ମେଡ଼ିକାଲର ଟିକେ ଟ୍ରିଟମେଣ୍ଟ କଲେ ବି ମୋତେ ଭଲ ଲାଗ୍ବା। କେସିଙ୍କ ମେଡିସିନ୍ ବାବଦକୁ ଖର୍ଚ୍ଚ ହେଉଛି ହଜାର ହଜାର ଟଙ୍କା। ଛୋଟ ଛୋଟ ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ କେସିଙ୍କ ପରିବାର, ଚାରି ପ୍ରାଣୀ ପରିବାର ଚଳାଇବା ବି କଷ୍ଟକର ହୋଇପଡ଼ୁଛି। କେସିଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅକ୍ଟୋବର 2020ରୁ ସେ ଖଟେ ପଡ଼ିଛନ୍, ତାଙ୍କର ୱାଇଫ୍ ତାଙ୍କର ସେବା ଶୁଶ୍ରୂଷା କରୁଛନ୍, ଦୁଇଟା ଛୁଆ ଅଛନ୍। ଦୁଃଖର ବିଷୟ ଯେ ଆଜି ତକ୍ ତାଙ୍କୁ ତାଙ୍କର ପ୍ରାପ୍ୟ ନେଇ ମିଳିବାର, ପେନ୍ସନ୍ ବି ତାଙ୍କୁ ନାଇଁ ମିଳିବାର। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ମୁଁ କେନ୍ଦ୍ର ସରକାରକେ ନିଶ୍ଚିତ ଭାବରେ ଅନୁରୋଧ କର୍ମି ଯେ ବଲାଙ୍ଗୀର ହେଡ଼କ୍ୱାର୍ଟରରେ ଗୋଟେ ମନିଟରିଂ ସେଲ୍ କରାଯାଉ, ଗୋଟେ ଅଫିସର ରହୁନ୍, ଯାହାର ଫଳରେ ଯିଏ ସେବାନିବୃତ୍ତ ହେଇକିରି ଆସୁଛେ ତାର କୌଣସି ଅସୁବିଧା ହେଲେ ବି ସେମାନେ ତାହାକେ ସାହାଯ୍ୟ କରିପାରିବେ। ଦେଶ ସେବାରେ ବାଜି ଲଗାଇଥିଲେ ନିଜ ଜୀବନ, ଏବେ ରୋଗଗ୍ରସ୍ତ ହୋଇ ଅସହାୟ ଅବସ୍ଥାରେ ସେ ନା ମିଳୁଛି ପେନ୍ସନ୍, ନା ମିଳୁଛି କୌଣସି ସରକାରୀ ସହାୟତା। ତାଙ୍କ ଘର ଖର୍ଚ୍ଚ ଏବଂ ଦୁଇ ଛୁଆଙ୍କ ଖର୍ଚ୍ଚ ପତ୍ନୀଙ୍କ ଉପରେ, ଜୟ ଯବାନର ନାରା ଲଗାଉଥିବା ଆମର ଏହି ସମାଜ ପାଇଁ ଏହା ଏକ ତାତ୍ସଲ୍ୟ ନୁହେଁ ତ? ବଲାଙ୍ଗୀରରୁ ରାଜବାଲୁଙ୍କେଶ୍ୱର ନନ୍ଦ, ଅର୍ଗସ୍ ନ୍ୟୁଜ୍।